ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଖ୍ରୀଷ୍ଟମାସ ଟୁ ଅଲ୍। ଆଜି ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଭିଡ଼ିଓଟି ଆଜିଠୁ ଷ୍ଟାର୍ଟ କରୁଛି ମୁଁ ପୂର୍ଣ୍ଣ କଳସୀରୁ। ସମସ୍ତଙ୍କ ଦିନ ଶୁଭମୟ ହଉ। ଆଉ ଦେଖନ୍ତୁ, ମୋ ଝିଅ ଶୋଇଛି, ତାର ପିଇସି ବି ତା ପାଖେ ଶୋଇଛନ୍ତି। ତା ବାବା ଡ୍ୟୁଟି ଯେହେତୁ ପଳେଇଲେ, ମୁଁ ଟିକେ ଜଲ୍ଦି ଆଜି ଉଠିବାର ଥିଲା ବୋଲି ଉଠିକି ମୋର ଗାଧୁଆ ପିଧୁଆ ସବୁ ସାରିକି ଦିଅଁ ପାଣି ପୂଜା ବୋଉ କରିଦେଇଥିଲେ। ସବୁବେଳେ ବୋଉଙ୍କର ଡ୍ୟୁଟି ହେଉଛି, ସେ ଘର ପୂଜା କରିଦିଅନ୍ତି, ଦିଅଁ ପାଣି ଦେଇକି ଆଉ ଭାତ ରାନ୍ଧି ଥୋଇ ଦିଅନ୍ତି। ତାପରେ ନେକ୍ସଟ ପ୍ରୋସେସ୍ ମୋର ଥାଏ। ଆଉ ବର୍ତ୍ତମାନ ମୁଁ ଝିଅ ପାଇଁକି ତ ମୁଁ ଉଠେ ସବୁବେଳେ 8ଟା 9ଟା, ଆଜି ଟିକେ ସକାଳୁ ଚେଷ୍ଟା କରିକି 7ଟାରେ ଉଠି ଯାଇଥିଲି। ବର୍ତ୍ତମାନ ସମୟ ସେଇ 7ଟା 15 କି 20 ହେଇଥିବ। ଗାଧୁଆ ସାରିଛି ମୋର, ଟିକେ ଉପର ଘର ପୂଜା ଟିକେ କରିଦେଲି। ତାପରେ ମୋର ରେଡ଼ି ହେଇକି ଯିବି ରୋଷେଇ ଡ୍ୟୁଟିକୁ। ରୋଷେଇ ସରିଲେ ଝିଅକୁ ଉଠେଇକି ଖୁଆଇବି। ଚାଲନ୍ତୁ, ଆଜି ଯେହେତୁ ଗୁରୁବାର, ସବୁ ତ ସାଧା। ବୋଉଙ୍କର ଅରୁଆ, ଆମର ଉଷୁନା। ଡାଲମାଟେ ହେବ ଆଉ ତରକାରୀ କ'ଣ ଦେଖିକି ହେବ। ଆସନ୍ତୁ। ଏଇଟା ଫାଷ୍ଟ ଧର୍ମ ଗୋଟେ ନାରୀର, ଗୋଟେ ବିବାହିତ ନାରୀର। ସ୍ନାନ ପରେ ଆଗ ସିଏ ସିନ୍ଦୁର ପିନ୍ଧିବ, କାରଣ ବିନା ସିନ୍ଦୁରରେ ପାଣି ପିଅନ୍ତିନି ମୁଁ ଯେତିକି ଜାଣିଛି, କି କିଛି ଖାଇବା ବି ଖାଆନ୍ତିନି। ତ ସେଥିଲାଗି ଏଇଟା ଫାଷ୍ଟ। ତାପରେ ଯାହା ସବୁ କାମ ଅଛି, ଘରର କାର୍ଯ୍ୟ ହଉ, ପିଲାର କାର୍ଯ୍ୟ ହଉ, ସେଟା ଆରମ୍ଭ କରିବା। ଅଲମୋଷ୍ଟ ମୋର ହାଲକା ହାଲକା ମେକଅପ୍ ସରିଗଲା, ଏବେ ମୁଁ ରେଡ଼ି। ଚାଲନ୍ତୁ, ଏବେ ଯିବା ତଳକୁ। ପରିବା ସବୁ ବାହାର କରିଦେଇଛନ୍ତି ବୋଉ। ଡାଲମାଟେ ହେବ, ତାଙ୍କର ଅରୁଆ। ଏଇ ଡାଲମାରୁ ମୋ ଝିଅ ପାଇଁ ସିଝାଇ ବାହାରିବ। ଦେନ୍ ଆମର ମଟର କାଲି ବତୁରେଇଥିଲି, ମଟର ଆଳୁ ତରକାରୀ ହେବ। ଏସବୁ ରୋଷେଇ ସାରିକି ଯାଉଛି ଝିଅକୁ ଉଠେଇବି, ଖୁଆଇବି। ତାକୁ ଖୁଆଇ ସାରିଲା ପରେ ଆମର ଆଜିର ଦିନ ଯାକର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ରହୁଛି ସାଙ୍ଗମାନେ, ଟାଟା।